ଆଜି ଯାଜପୁରର ଅଶୋକ ଦାସ ଫାଉଣ୍ଡେସନ୍ ମାଧ୍ୟମରେ ଏକ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ସ୍ପେଶାଲି ଆମର ବାଲେଶ୍ୱରର ବାହାନାଗାଠାରେ ଯେଉଁ ମର୍ମାନ୍ତୁଦ ଦୁର୍ଘଟଣା ଘଟିଥିଲା, ତିନୋଟି ଟ୍ରେନ୍ ପରସ୍ପର ଭିତରେ ଧକ୍କା ହୋଇଥିଲା ଏବଂ ଏ ଶତାବ୍ଦୀର ହେଉଛି ଗୋଟେ ବିରାଟ ଦୁର୍ଘଟଣା। ଏ ଦୁର୍ଘଟଣାକୁ ସାରା ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଆମର ସଂଗଠନର ବିଜେଡ଼ିର ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରଚେଷ୍ଟାରେ ବାଲେଶ୍ୱରଠାରେ ମଧ୍ୟ ବହୁତ ବ୍ଲଡ଼ କ୍ୟାମ୍ପ ଦିଆଯାଇଛି ଏବଂ ସେ ନିଜେ ରହି ବହୁତ ପ୍ରକାର ସହଯୋଗ କରିଛନ୍ତି ଏବଂ ତାଙ୍କର ଆହ୍ୱାନରେ ଆଜି ଯାଜପୁର ଅଶୋକ ଦାସ ଫାଉଣ୍ଡେସନ୍ ମାଧ୍ୟମରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଥିରେ ନାସିସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କ ଟିମ୍ ନେଇ ଏହି ମହତ୍ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି ଏବଂ ସେ ନିଜେ ମଧ୍ୟ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ସହଯୋଗ କରିଛନ୍ତି, ନିଜେ ବ୍ଲଡ଼ ଦେଇଛନ୍ତି। ଆମେ ଆଶା କରୁ ଆମର ନାସିସାହି ଗ୍ରାମ ପଞ୍ଚାୟତ ତରଫରୁ ଆମ ସରପଞ୍ଚଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁ ସହଯୋଗ ରହିଛି ବିଧାୟକଙ୍କ ଆହ୍ୱାନରେ, ତାହା ଏଇ ଯେଉଁ ବ୍ଲଡ଼ ଟିକେ ଯାଇ ଲୋକଙ୍କ ପାଖରେ ପହଞ୍ଚୁ, ଏଥିପାଇଁ ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ଯେଉଁମାନେ ଯୋଗଦାନ ଦେଇଛନ୍ତି ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ବିଧାୟକଙ୍କର ସାନ ଭାଇ ଭୂପ୍ରକାଶ ଦାସ, ତାଙ୍କର ଆଜି ଜନ୍ମଦିନ ଥିଲା। ସେହି ଜନ୍ମଦିନ ଉପଲକ୍ଷେ ସେ ଡେଡିକେଟେଡ଼ କରିଛନ୍ତି ଆଜିର ଯେଉଁ ଗତ ଯେଉଁ ହେଇଥିଲା ଦୁର୍ଘଟଣା, ରେଲୱେ ଦୁର୍ଘଟଣା ହେଇଥିଲା, ସେଥିପାଇଁ ସେ ଆଜି ଜନ୍ମଦିନକୁ ନିରାଡ଼ମ୍ବର ପାଳନ କରି ଏହି ମହତ୍ କାମ କରିଛନ୍ତି। ସେଥିପାଇଁ ଆମେ ନାସିସାହି ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ